ଆଜି ପଢ଼ିବା ଲେସନ୍ ଟୁ ଏକ୍ସିଡେଣ୍ଟ। କ'ଣ ଦେଇଛି ଏଥିରେ, ହ୍ୟାଭ୍ ୟୁ ଏଭର୍ ସିନ୍ ଏ ରୋଡ଼୍ ଏକ୍ସିଡେଣ୍ଟ, ତୁମେ କେବେ କେଉଁ ସଡ଼କ ଦୁର୍ଘଟଣା ଦେଖିଛ କି। ହ୍ୱାଇ ଡୁ ରୋଡ଼୍ ଏକ୍ସିଡେଣ୍ଟସ୍ ହ୍ୟାପେନ୍, ସଡ଼କରେ ଦୁର୍ଘଟଣା କାହିଁକି ଘଟିଥାଏ। ହ୍ୱାଟ୍ କ୍ୟାନ୍ ୱି ଡୁ ଟୁ ଏଭର୍ ରୋଡ଼୍ ଏକ୍ସିଡେଣ୍ଟସ, ତାହେଲେ ଆମେ ଏହି ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ କ'ଣ କରିପାରିବା। ହ୍ୱେନ୍ ୟୁ ୱାଣ୍ଟ ଟୁ କ୍ରସ୍ ଏ ବିଜି ରୋଡ଼୍, ହ୍ୱାଟ୍ ସୁଡ଼୍ ୟୁ ଡୁ ଫାର୍ଷ୍ଟ, ଡୁ ୟୁ ନୋ ଏନି ରୁଲ୍ସ ଅଫ୍ ଦ ରୋଡ଼୍। ଯେତେବେଳେ କୌଣସି ଜନଗହଳି ବା ଗହଳି ହୋଇଥିବା ରାସ୍ତା ଆମେ କ୍ରସ୍ କରୁ, ସେତେବେଳେ କ'ଣ କରିବା ଉଚିତ, ରାସ୍ତାରେ ଥିବା ନିୟମ ବିଷୟରେ ତୁମେ କିଛି ଜାଣ କି। କିଏ କ'ଣ ଜାଣିଛ ରାସ୍ତାର ନିୟମ, କମେଣ୍ଟ ବକ୍ସରେ ଲେଖ। ଏବେ ପଢ଼ିବା ପୋଏମ୍ଟି କ'ଣ, ଏକ୍ସିଡେଣ୍ଟ ବିଷୟରେ ଦେଇଥିବ। ପଢ଼ିବା, ପ୍ରଥମେ ପଢ଼ିନେବା ପାରାଗ୍ରାଫ ୱାନ୍। ହି ୱାକ୍ ଅପ୍ ଦ ଷ୍ଟ୍ରିଟ୍ ୱିଥ୍ ହିଜ୍ ହେଡ୍ ଇନ୍ ଦ ଏୟାର, ହି ଡିଡ୍ ନଟ୍ ସି ଦ କାର୍, ହି ଡିଡ୍ ନଟ୍ ଟେକ୍ କେୟାର, ହି ଡିଡ୍ ନଟ୍ ଲୁକ୍ ଲେଫ୍ଟ, ହି ଡିଡ୍ ନଟ୍ ଲୁକ୍ ରାଇଟ୍, ହି ଷ୍ଟାର୍ଟେଡ଼୍ ଟୁ ରନ୍, ଦେନ୍ ହି ହର୍ଡ୍ ହିଜ୍ ଫ୍ରେଣ୍ଡ କ୍ରାଏ। ଏକ୍ସିଡେଣ୍ଟ ଏକ୍ସିଡେଣ୍ଟ ଡୋଣ୍ଟ ହ୍ୟାଭ୍ ଏନ୍ ଏକ୍ସିଡେଣ୍ଟ। ପ୍ରଥମେ ପାରାଗ୍ରାଫ ୱାନ୍ ବୁଝିନେବା। ଦେଖ ପିକ୍ଚର୍ ଦେଇଛି, ପିକ୍ଚର୍ କ'ଣ ଅଛି, ଏଠି ରୋଡ଼୍ ଅଛି, କାର୍ ଯାଉଛି, ବାଇକ୍ ଯାଉଛି, ଲୋକମାନେ ଯାଉଛନ୍ତି, ଆଉ ଏଠି କ'ଣ ଦୁଇ ଜଣ ରାସ୍ତା ପାର ହେବା ପାଇଁ ଠିଆ ହେଇଛନ୍ତି। ଦେଖିବା, ହି ୱାକ୍ ଅପ୍ ଦ ଷ୍ଟ୍ରିଟ୍, ସେ କ'ଣ ସାହିରୁ ବାହାରି ଗଲା, ସାହିରୁ ବାହାରକୁ ବାହାରିଲା, ଚାଲି ଚାଲି ଗଲା। ୱିଥ୍ ହିଜ୍ ହେଡ୍ ଇନ୍ ଦ ଏୟାର, ହେଡ୍ ଇନ୍ ଦ ଏୟାର ଅର୍ଥ ହେଉଛି ଏଇଟା ଗୋଟିଏ ଫ୍ରେଜ୍ ହେଲା, ତ ଏହାର ଅର୍ଥ ହେଉଛି କନ୍ଫିଡେନ୍ସ ସହିତ ଯିବା, ସାହସର ସହିତ ଯିବା। ତ ସେ କ'ଣ କଲା, ରାସ୍ତାରୁ ବାହାରିଲା, ସାହିରୁ ବାହାରିଲା ଏବଂ ପୁରା ସାହସର ସହିତ ଗଲା। ହି ଡିଡ୍ ନଟ୍ ସି ଦ କାର୍, ହି ଡିଡ୍ ନଟ୍ ଟେକ୍ କେୟାର, ସେ ନା କାର୍କୁ ଦେଖିଲା ନା ହିଁ ନିଜର ସୁରକ୍ଷା ପ୍ରତି ଚିନ୍ତା କଲା। ଟେକ୍ କେୟାର ଅର୍ଥ କ'ଣ, ଯେ ସୁରକ୍ଷିତ, ନିଜର ସୁରକ୍ଷା ପ୍ରତି ଚିନ୍ତା କରିବା। ତ କ'ଣ ନା ସେ କାର୍କୁ ଦେଖିଲା ନା ହିଁ ସୁରକ୍ଷା କଥା ଚିନ୍ତା କରିଲା। ହି ଡିଡ୍ ନଟ୍ ଟୁକ୍ ଲୁକ୍ ଲେଫ୍ଟ, ହି ଡିଡ୍ ନଟ୍ ଲୁକ୍ ରାଇଟ୍, ନା ସେ ବାମକୁ ଦେଖିଲା ନା ହିଁ ଡାହାଣକୁ ଦେଖିଲା। ହି ଷ୍ଟାର୍ଟେଡ଼୍ ଟୁ ରନ୍, ସେ କ'ଣ କଲା, ସେ ଦୌଡ଼ିବାକୁ ଆରମ୍ଭ କଲା। ଦେନ୍ ହି ହର୍ଡ଼ ହିଜ୍ ଫ୍ରେଣ୍ଡ କ୍ରାଏ, ଏକ୍ସିଡେଣ୍ଟ ଏକ୍ସିଡେଣ୍ଟ ଡୋଣ୍ଟ ହ୍ୟାଭ୍ ଏନ୍ ଏକ୍ସିଡେଣ୍ଟ। ତାପରେ ସେ ଶୁଣିଲା ଯେ ତା'ର ଫ୍ରେଣ୍ଡ କ'ଣ କହୁଛି, କ୍ରାଏ ଅର୍ଥ ସେ ଦୁଃଖର ସହିତ କହୁଛି, ଏଠାରେ କାନ୍ଦିବା ଅର୍ଥ ହେବ ନାହିଁ, ହେବ ସେ ତା'ର ସାଙ୍ଗଟି ଦୁଃଖର ସହିତ କହୁଛି, କ'ଣ କହୁଛି, ଦୁର୍ଘଟଣା ଦୁର୍ଘଟଣା ଭୁଲରେ ମଧ୍ୟ ଦୁର୍ଘଟଣା ଗୋଟିଏ କର ନାହିଁ। ତ ଏଥିରୁ ତା ଫ୍ରେଣ୍ଡ କହିଲା ଯେ ଦୁର୍ଘଟଣା ଘଟ ନାହିଁ ବୋଲି, କାହିଁକି ସେ କହିଲା, ଦେଖ ପୁରା ପାରାଗ୍ରାଫ ଦେଇଛି, ସେ ବଏ ଯେଉଁ ବାଳକଟି ରହିଛି ସେ ବାହାରିଲା, ସାହିରୁ ବାହାରିଲା ଆରାମସେ, ପୁରା ଫୁଲ୍ କନ୍ଫିଡେନ୍ସ ସହିତ ବାହାରିଲା, ରାସ୍ତା କ୍ରସ୍ ହେବାକୁ ଆଗକୁ ବଢ଼ିବାକୁ ଚାଲିଲା। ସେ ନାହିଁ କାର୍କୁ ଦେଖିଲା ନାହିଁ ନିଜର ସୁରକ୍ଷା ପ୍ରତି ଧ୍ୟାନ ଦେଲା, ନା ବାମକୁ ଦେଖିଲା ନାହିଁ ଡାହାଣ ଦେଇକି ଦେଖିଲା, ସେ କ'ଣ ରାସ୍ତା କିପରି କ୍ରସ୍ କରିବାକୁ ଗଲା, ଗୋଟେ ଥର ଧାଇଁ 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 ଦୌଡ଼ିବାକୁ ଆରମ୍ଭ କଲା। ଏହା ଦେଖି ସେ ଏମିତି ରୋଡ଼୍ କ୍ରସ୍ କରିବା ଦେଖି ତା'ର ଫ୍ରେଣ୍ଡ ତାକୁ କହିଲା ଯେ କ'ଣ ଦୁର୍ଘଟଣା ଦୁର୍ଘଟଣା ଗୋଟେ ଦୁର୍ଘଟଣା କର ନାହିଁ, ଏକ୍ସିଡେଣ୍ଟ ଏକ୍ସିଡେଣ୍ଟ ଡୋଣ୍ଟ ହ୍ୟାଭ୍ ଏନ୍ ଏକ୍ସିଡେଣ୍ଟ। ତ ଏଥିରେ ତା'ର ଫ୍ରେଣ୍ଡ ତାକୁ ମନା କରିଛି ଯେ କ'ଣ ଏହିପରି କାର୍ଯ୍ୟ କର ନାହିଁ ଯାହାଫଳରେ ଏକ୍ସିଡେଣ୍ଟ ହେବ ବୋଲି। ନେକ୍ସଟ ଦେଇଛି ପାରାଗ୍ରାଫ ଟୁରେ, ଷ୍ଟପ୍ ଲୁକ୍ ଆଣ୍ଡ ଲିସେନ୍, ଷ୍ଟପ୍ ଟେକ୍ କେୟାର, ଷ୍ଟେ ହ୍ୱେର୍ ୟୁ ଆର୍, ହ୍ୱେନ୍ ଏ କାର୍ ଇଜ୍ ଦେର୍ ୱାକ୍ ଡୋଣ୍ଟ ରନ୍, ହ୍ୱେନ୍ ଦ ରୋଡ଼୍ ଇଜ୍ କ୍ଲିୟର୍ ଲୁକ୍ ହ୍ୱେର୍ ୟୁ ଆର୍ ଗୋଇଂ, ୟୁ ଡୋଣ୍ଟ ୱାଣ୍ଟ ଟୁ ହିୟର୍ ଏକ୍ସିଡେଣ୍ଟ ଏକ୍ସିଡେଣ୍ଟ ଡୋଣ୍ଟ ହ୍ୟାଭ୍ ଏନ୍ ଏକ୍ସିଡେଣ୍ଟ। ଷ୍ଟପ୍ ଲୁକ୍ ଆଣ୍ଡ ଲିସେନ୍, ରୁହ ଦେଖ ଏବଂ ଶୁଣ, କ'ଣ ଦେଖିବ ଏବଂ କ'ଣ ଶୁଣିବ, ରାସ୍ତା କ୍ରସ୍ ହେଲା ବେଳେ ଦେଖିବ ଯେ ଉଭୟ ପଟେ କୌଣସି ଯାନବାହାନ ଆସୁନାହିଁ ତ, କୌଣସି କାର୍ କିମ୍ବା ବାଇକ୍ ଆସୁନାହିଁ ତ, ଏବଂ କ'ଣ ଶୁଣିବ ଯେ ଯଦି କୌଣସି ଯାନବାହାନ ଆସୁଛି ତେବେ ତା'ର ହର୍ନ ନିଶ୍ଚୟ ବାଜିବ, ତ ଦେଖିବ ଯେ ରାସ୍ତା କ୍ରସ୍ କଲାବେଳେ ପାଖରେ କୌଣସି କାର୍ କିମ୍ବା ବାଇକ୍ ନାହିଁ ତ, ରାସ୍ତା ଅତିକ୍ରମ ସମୟରେ ଅସୁବିଧା ହୋଇପାରେ। ଷ୍ଟପ୍ ଟେକ୍ କେୟାର, ରୁହ ଏବଂ ସୁରକ୍ଷିତ ନିଜର ସୁରକ୍ଷା ପ୍ରତି ଧ୍ୟାନ ଦିଅ। ଷ୍ଟେ ହ୍ୱେର୍ ୟୁ ଆର୍, ରୁହ ଯେଉଁଠି ଅଛ, ଯଦି କାର୍ କିମ୍ବା ଗାଡ଼ି କୌଣସି ବି ଯାନବାହାନ ଆସୁଛି ଯେଉଁଠାରେ ଅଛ, ରାସ୍ତା ସାଇଡ଼୍ରେ ଅଛ, ସେଠାରେ ହିଁ ରୁହ। ୱେନ୍ ଏ କ୍ୟାର୍ ଇଜ୍ ଦେର୍, ଯେତେବେଳେ ଗୋଟେ କାର୍ ଆସୁଛି ସେତେବେଳେ ତୁମେ କ'ଣ କରିବ, ଯେଉଁଠି ରହିଛ ରାସ୍ତା ସାଇଡ଼୍ ରହିଛ ରାସ୍ତା କ୍ରସ୍ କରିବା ପୂର୍ବରୁ ସେଠି ହିଁ ରହିଯିବ। ୱାକ୍ ଡୋଣ୍ଟ ରନ୍,
चाल चाल जाओ भूले मध्य रास्ता क्रस होला बेले धाइब नहीं। व्वेन द रोड इज क्लीयर लुक व्वेर यु आर गोईंग जिते बड़े रास्ता पूरा क्लीयर थी गाड़ी बेस जावास कर नतबले देख जो तुम्हें कौटिक चाहो देख से गला पर्यटन अधिक गाड़ी जावास करना तो यू डोंट वांट टू हियर एक्सीडेंट एक्सीडेंट डोंट हैव एन एक्सीडेंट तुम्हें कारण चाहे तो किए तुम विषय कह तुम दुर्घटना है बोली जदि गोटे दुर्घटना है तो रास्त आम कौन कह एक्सीडेंट एक्सीडेंट है कही जाऊ तो जब आम भूल बस एक्सीडेंट है तो आम समस्त कह एक्सीडेंट एक्सीडेंट है तो आम कौन के चाहे कि लोक मैंने कहुत आम सहित कौन सी दुर्घटना है तो यही दुर्घटना हटेबापे कौन कर रास्ता क्रस होगा बेले देख लुक एंड लिसन रहिब देखिब एवं शुणब जे गाड़ी कौन सी जावास करूना तो जो अच्छ से रोब के ना जदि कौन कार पाखर अच्छी तेरे जो से रोब चली चली जीव एवं धाइबनी वॉक डोंट रन व्हेन द रोड इज क्लियर लुक व्हेयर यू आर गोइंग जितेबाला पूरा रास्ता क्लीयर थी से रोड क्रस हे कारण तुम्हें शुणा को चाहे लोक मैंने के कहे तुम एक्सीडेंट है तो ये आम कौन पढ़ल जे प्रथम बाड़कटी जिते बड़े रोड क्रस करवा जाऊला किप जाऊ पूरा बेखातिर भाव से जाऊला से ना ही बामपटे देखला ना ही डाण पटे देखला तो ये बड़े तार सांगटी कही एक्सीडेंट एक्सीडेंट डोंट हैव एन एक्सीडेंट यहीपर जाऊना जहाँ फल दुर्घटना हो पार तार सांगर कहार अर्थ यह यापर ये सब नियम दे रास्ते किपर क्रस कर लुक एंड लिसन देखिब एवं शुणब स्टॉप टेक केयर सुरक्षित रहिब तुम जो जाऊ देख से रास्ता गला बेले अधिक जान बाहन ना तो जदि कार पाखे थोड़े जो अच्छ से रही जिते बड़े पूरा रास्ता क्लीयर थी से तुम रोड क्रस कर कारण तुम चाहे तुम विषय किए कहे तुम कौन सी एक्सीडेंट हो। आगकूरी समस्त विषय प्रसंग अभ्यास कार्य एवं प्रैक्टिस पेपर अपलोड हेबा तेणु चैनल को सब्सक्राइब करो एवं नोटिफिकेशन बेल को ऑन करो जिते बड़े नया वीडियो अपलोड हेबा सेते बड़े यार नोटिफिकेशन तुमको आसीबा एवं यह तुम्हारा पढ़ा रे सहायता करिबा।